ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ନୂଆ ଜବ୍। ଯୋଉ ଜବ୍ ପାଇଁ ଆପଣମାନେ ସମସ୍ତେ ବ୍ୟାକୁଳ ହୁଅନ୍ତି, ସେ ହେଉଛି ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ DRDO। ମନେ ରଖନ୍ତୁ, ଏ ଜବ୍ଟି କେବଳ ଆପଣମାନଙ୍କ ପାଇଁ ନୁହେଁ, ସବୁ ପ୍ରାର୍ଥୀଙ୍କ ପାଇଁ। ଯେକୌଣସି ପ୍ରାର୍ଥୀ ଏ ଜବ୍କୁ ଅପେକ୍ଷା କରିଥିଲେ, ବହୁ ସଂଖ୍ୟାରେ ବନ୍ଧୁଗଣ ଆସିଛି, କେତେ ସଂଖ୍ୟାରେ ଆସିଛି, କେଉଁ କେଉଁ ପିଲାମାନେ ଆବେଦନ କରିବେ ଏବଂ ଆବେଦନର ପ୍ରଣାଳୀ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ମୁଁ ଡିସ୍କସନ୍ କରିବି ଭିଡ଼ିଓ ସହିତ, ଲାଗି ରୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ବନ୍ଧୁଗଣ, ଇଏ ଗଭର୍ଣ୍ଣମେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟର ଉପରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଯଦି ଆପଣମାନେ ଜାଣିବେ ଇଏ ପଦର ଭ୍ୟାଲୁ କେତେ, ଆପଣ ଚାହିଁଲେ ଆପଣଙ୍କ ବଡ଼ ଭାଇ ହଉ କିମ୍ବା ସାଙ୍ଗସାଥି ହଉ ପଚାରି ବୁଝିପାରିବେ DRDOରେ ଗୋଟେ ଜବ୍ ପାଇବା କେତେ ପରୀକ୍ଷା ଏବଂ କେତେ ପିଲାମାନେ ଯେତିକି ପରିମାଣରେ ଚେଷ୍ଟା କରନ୍ତି ପାଇବା ଏତେ ସହଜ ନୁହେଁ ବନ୍ଧୁଗଣ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ତାହେଲେ ଚାଲନ୍ତୁ ଏ ବିଷୟରେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ସେଇ PDF ଫର୍ମ ଯାହା ଆସିଛି DRDO ତରଫରୁ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର PDF ଫର୍ମ କ'ଣ ରହିଛି। ଆଡଭର୍ଟାଇଜମେଣ୍ଟ ନମ୍ବର ଯାହା ରହିଛି, DRDO ର ଏଣ୍ଟ୍ରି ଟେଷ୍ଟ ଚାଲିଛି, ପିଲାମାନେ ଭର୍ତ୍ତି ହେଇପାରିବେ ଏହା ଭିତରେ। କିନ୍ତୁ ମନେ ରଖନ୍ତୁ, ଇଏ 2019 ରୁ 2020 କ୍ୟାଣ୍ଡିଡେଟ୍ ପିଲାମାନଙ୍କୁ ପାଇଁ, ଠିକ ଅଛି। ତା ଅର୍ଥ ଏଇଆ ଯେ ମୁଁ ଆପଣଙ୍କୁ ବୁଝେଇ ଦଉଛି, 23 ଡିସେମ୍ବର 2019 ରୁ ଏଇଟା ଆରମ୍ଭ ହେବ ଅନଲାଇନରେ ଆପ୍ଲିକେସନ, ଏବଂ କ୍ଲୋଜ୍ ହେବ ଯେଉଁଠି ଏଇଟା ହେଉଛି 23 ଜାନୁଆରୀ 2020। ତା ମାନେ ବନ୍ଧୁଗଣ, ମୋର ସାଙ୍ଗମାନେ, ମୋର ଭାଇମାନେ, ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି ଗୋଟେ ୱେବସାଇଟ୍ ଅଛି www.drdo.gov.in। ଏଥିରେ ଆପଣ ଯିବେ, ଆପଣଙ୍କର କେମିତି ଆପ୍ଲାଏ କରିବେ, କେଉଁଭଳି ଭାବେ ଆପ୍ଲାଏ କରିବେ, ୟା ପରେ ମଧ୍ୟ ନେକ୍ସଟ ଭିଡ଼ିଓ ଛାଡ଼ିବେ। ଦେଖନ୍ତୁ, ରିକ୍ରୁଟମେଣ୍ଟ କଥା ଯଦି ଚିନ୍ତା କରନ୍ତି, 1817ଟି ପୋଷ୍ଟ। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ DRDO ର ଇଏ ହେଉଛି PDF ଫର୍ମାଟ ଯେଉଁଥିରେ କି ଲେଖା ଅଛି ଆପଣଙ୍କୁ ସ୍ୱତନ୍ତ୍ର ରୂପେ କେତୋଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, 1817ଟି ଭ୍ୟାକେନ୍ସି, କେଉଁ କେଉଁ ଡିପାର୍ଟମେଣ୍ଟରେ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବେ, ଏବଂ ପରୀକ୍ଷାରେ ଆପଣଙ୍କର କ'ଣ କ'ଣ ପଡ଼ିବ, କେମିତି କେଉଁ କେଉଁ କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଜଣାଇଦେବି ବନ୍ଧୁଗଣ। ତ ଆପଣମାନେ କେବଳ ଶୁଣନ୍ତୁ ଏବଂ ଭିଡ଼ିଓଟି ସ୍କିପ୍ ନ କରି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି DRDO ର ସେଇ ଫର୍ମ ଯାହା ଆସିଛି ଆପଣମାନଙ୍କ ପାଇଁ। ଆଡ଼ଟାଇ ନମ୍ବରଟି ଲେଖି ଦିଅନ୍ତୁ ବନ୍ଧୁଗଣ, 5926/DRDA। ତାହେଲେ ପୋଷ୍ଟ କ'ଣ ରହିଛି, ଦେଖନ୍ତୁ ପୋଷ୍ଟ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ, ତା ଅର୍ଥ ଏହା ଯେ MTS। ଏହା ଅର୍ଥ ବନ୍ଧୁଗଣ, ଆପଣମାନେ ବିଭିନ୍ନ ପ୍ରକାର ପଦବୀରେ ଚାକିରି କରିପାରିବେ, ତା ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ମଲ୍ଟି ୱାର୍କରେ ଦିଆଯିବ, ଆପଣଙ୍କର ଯୋଗ୍ୟତା ହିସାବରେ ଆପଣମାନେ ବିଭିନ୍ନ ପ୍ରକାର ପଦବୀରେ ଚାକିରି ପାଇପାରିବେ। ତେବେ କ'ଣ ରହିଛି ସେ ଚାକିରି, ଚାଲନ୍ତୁ ଦେଖିବା। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣ 849ଟି ପୋଷ୍ଟ ଆବେଦନ କରିପାରିବେ। ଯଦି ଆପଣ EWS କ୍ୟାଣ୍ଡିଡେଟ୍ ଅଟନ୍ତି, ଆପଣଙ୍କ ପାଇଁ 188ଟି ପୋଷ୍ଟ ଅଛି, ଚାହିଁଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ OBC ଅଦର ବୋର୍ଡ କାଷ୍ଟ ଅଟନ୍ତି, ତାହେଲେ ଆପଣଙ୍କୁ 503ଟି ପଦ ମିଳୁଛି। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି SC, ତାହେଲେ ଆପଣଙ୍କୁ 163ଟି ଅଛି। ଯଦି ଆପଣ ST କାଟାଗୋରି ଅଟନ୍ତି, ତାହେଲେ ବନ୍ଧୁଗଣ ଆପଣଙ୍କ ପାଇଁ ମଧ୍ୟ 114ଟି ପଦ ରହିଅଛି। ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପେ କହି ରଖିଛି, ମଧ୍ୟ କହୁଛି ଆଉ ଥରେ, ଆପଣମାନେ ଦେଖିଥିବେ ଚ୍ୟାନେଲର ଡେସ୍କ୍ରିପ୍ସନରେ ମୁଁ ଲେଖିଦେଇଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ ହିଅର୍। ତା ଅର୍ଥ ଏହା ଯେ ବନ୍ଧୁଗଣ, ଆପଣ ଓଡ଼ିଶାରେ ହଉ କିମ୍ବା ଭାରତରେ ହଉ କିମ୍ବା ଯେକୌଣସି ଜାଗାରେ ଆପଣ ଯଦି ରହୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଭାରତର ଯେକୌଣସି ସ୍ଥାନରେ ରୁହନ୍ତୁ, ଆପଣ ଏ ପଦକୁ ଆବେଦନ କରିପାରିବେ। କିନ୍ତୁ ଆବେଦନ ପାଇଁ କ'ଣ ରହିଛି, ଅନଲାଇନ୍ ପ୍ରୋସେସ୍ରେ ହିଁ ଆପଣ ଆବେଦନ କରିବେ, ଅଫଲାଇନ୍ ପାଇଁ କୌଣସି ପିଲା ଭୁଲ କରନ୍ତୁ ନାହିଁ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ ବନ୍ଧୁଗଣ, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିବେ। କିନ୍ତୁ କେତେ ସଂଖ୍ୟାରେ ଆବେଦନ କରିପାରିବେ ମୁଁ କହି ରଖିଛି, ଦେଖନ୍ତୁ 1817ଟି ପଦ, ଏ ପଦ ପାଇଁ ଆପଣଙ୍କ କାଷ୍ଟ ୱାଇଜ ଆପଣଙ୍କ ଜାତି ହିସାବରେ ଆପଣ ଆବେଦନ କରିପାରିବେ, ଠିକ ଅଛି। ତାହେଲେ ଷ୍ଟାର୍ଟ ଡେଟ୍ କ'ଣ ରହିଲା, 23/12/2019, ଯାହାକି ଆସନ୍ତା 2 ଦିନ ପରେ ହିଁ ଆରମ୍ଭ ହୋଇଯିବ ଆପଣଙ୍କର ଅନଲାଇନ୍ ପ୍ରୋସେସ, ଯାହାକି 23/12/2019। ପ୍ରତିଥରକ ପରି ଏଥରକ ମଧ୍ୟ ମୁଁ ଆପଣଙ୍କୁ ଆଗୁଆ ଜବ୍ ଉପରେ ନୋଟିଫିକେସନ୍ ଦଉଛି, କାହିଁକିନା ଆପଣ ସତର୍କ ହେଇଯାଆନ୍ତୁ, ଆପଣଙ୍କର 2 ଦିନ ପରେ ଗୋଟେ ନୂଆ ପୋଷ୍ଟ ବାହାରିବାର ଅଛି, ଠିକ ଅଛି। ଚାଲନ୍ତୁ ନେକ୍ସଟ ପେଜ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଲାଷ୍ଟ ଡେଟ୍ ଯୋଉଟା ଆପଣଙ୍କର ରହିଛି ଆପଣ ଆବେଦନ କରିବା ପାଇଁ DRDO, ସେଇଟା ହେଉଛି
ଜାନୁଆରୀ ମାସ 2020-23 ତାରିଖ ମନେ ରଖନ୍ତୁ 23-1-2020 ପର୍ଯ୍ୟନ୍ତ ଇଏ ଫର୍ମ ଆପଣଙ୍କ ପାଇଁ ଅନଲାଇନ୍ରେ ଆଭେଲେବୁଲ୍ ଅଛି। କିନ୍ତୁ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍ ଅଟନ୍ତି ତାହେଲେ ଆପଣଙ୍କୁ ମାତ୍ର ବନ୍ଧୁଗଣ ଦେଖନ୍ତୁ 100 ଟଙ୍କା ଦେବାକୁ ପଡ଼ିବ। ଅଲଗା ଆପଣ ଯାଆନ୍ତୁ, ସେ ପ୍ରାଇଭେଟ୍ ଜବ୍ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। କିନ୍ତୁ DRDO ଯିଏକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ମାତ୍ର 100 ଟଙ୍କାରେ ହିଁ ଦଉଛି। ତାହେଲେ ୟାଠୁ ବଡ଼ ଖୁସି ଖବର କିଛି ନାହିଁ ବନ୍ଧୁଗଣ। ଆମେ ତ ଏମିତି ବହୁତ ପଇସା ଖର୍ଚ୍ଚ କରୁ, ତାହେଲେ ଆଜି ହିଁ ଯାଆନ୍ତୁ ଆଉ ଆବେଦନ କରନ୍ତୁ, କାହିଁକିନା ଏଇଟା ଆପଣଙ୍କୁ ଫ୍ୟୁଚର୍ ଆଣିଦେବ ବନ୍ଧୁଗଣ। ସେତେବେଳେ କହିବେନି ଯେ ସୂର୍ଯ୍ୟ ସାର୍ ଆମକୁ କହିଥିଲେ, ଆମେ ଆବେଦନ କଲୁ ଏବଂ ସାର୍କୁ ଆମକୁ ପଇସା ଦେବାକୁ ପଡ଼ିବ, ଠିକ ଅଛି। କିନ୍ତୁ ଏଥିପାଇଁ ମଧ୍ୟ ଗୋଟେ ଭଲ ଟିପ୍ସ ରହିଛି, କ'ଣ ଆପଣ ଯଦି SC ST PWD EAS M and Woman ଅଟନ୍ତି ତାହେଲେ ଆପଣଙ୍କୁ କୌଣସି ଦେୟ ପଡ଼ିବ ନାହିଁ। ଇଏ ହେଉଛି DRDO ତରଫରୁ ଆପଣମାନଙ୍କ ପାଇଁ ଟିପ୍ସ। ଆପଣ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିଲେ, ଓବିସି କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣଙ୍କୁ 100 ଟଙ୍କା ଚାର୍ଜ ରହିବ, ବାକି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ହେଲେ ବି ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ନାହିଁ, ଠିକ ଅଛି। ତାହେଲେ ଦେଖନ୍ତୁ କହି ରଖିଛି, ପୁଣି ଥରେ ମଧ୍ୟ କହୁଛି, ଆପଣ ଯେଉଁ ପେମେଣ୍ଟଟି କରିବେ ଜେନେରାଲ କ୍ୟାଣ୍ଡିଡେଟ୍, ମନେ ରଖନ୍ତୁ ସିଏ ବି ଅନଲାଇନ୍ରେ କରିବେ। କେମିତି କରିବେ ମୁଁ ଆପଣଙ୍କୁ ସେଇଟା ମଧ୍ୟ ଆଗକୁ ବତେଇବେ। ୱେବସାଇଟ୍ ମଧ୍ୟ ଲେଖିଦିଅନ୍ତୁ ଆପଣଙ୍କୁ, ମୁଁ କହି ରଖିଛି www.drdo.gov.in। ଏଥିରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ୟାରିୟର ପେଜ୍କୁ ଯିବେ, କ୍ୟାରିୟର ପେଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ କିନ୍ତୁ ଏଥିପାଇଁ ମେନ୍ ଥିଙ୍ଗ୍ ହେଉଛି ବୟସ ସୀମା। ବୟସ ସୀମା ଆପଣଙ୍କର କେତେ ରହିବା ଦରକାର, ମନେ ରଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଦିଆଯାଇଛି 18-25 ବର୍ଷ ହୋଇଥିବା ଦରକାର। କିନ୍ତୁ ଏହା ଲେଖାଯାଇନି ଯେ ଆପଣଙ୍କୁ ଏତିକି 2020 ଭିତରେ ହଉ କିମ୍ବା ଏତିକି 2019 ଭିତରେ ହଉ, ଆପଣଙ୍କୁ ଆପଣ ଆବେଦନ କରିବା ତାରିଖ ପର୍ଯ୍ୟନ୍ତ 18-25 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ ତାରି ଭିତର ବୟସର ବ୍ୟକ୍ତି ଅଟନ୍ତି, ଛାତ୍ର ଅଟନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ ଅଟନ୍ତି ତାହେଲେ ଆପଣ ଆବେଦନ କରିପାରିବେ, ଜାଣିପାରିଲେ। ଏଥିପାଇଁ କ'ଣ ଦରକାର କ୍ୱାଲିଫିକେସନ ବନ୍ଧୁଗଣ, କୌଣସି ବିଶେଷ କ୍ୱାଲିଫିକେସନ ଆପଣଙ୍କୁ ମଗାଯାଏ ନାହିଁ, କିନ୍ତୁ ୟାଠାରୁ ବିଶେଷ କ୍ୱାଲିଫିକେସନ ଆପଣଙ୍କ ପାଖରେ ଆଉ କିଛି ନାହିଁ। କ'ଣ ତାହେଲେ ଦେଖନ୍ତୁ, ITI ଯାହାକି ଆପଣଙ୍କ ପାଇଁ ଏକ ବଡ଼ ପଦ ଆଣିଦେଇଛି, ଆପଣ ଯଦି 10ମ ବି ପଢ଼ିଛନ୍ତି ନା ଆପଣଙ୍କ ପାଇଁ ବଡ଼ ପଦ ଆଣିଦେଇଛି। ସିଏ ପୁଣି ମାଗିଛି ଆପଣଙ୍କୁ କ'ଣ, ମଷ୍ଟ ହାଭ୍ ପାସ୍, କେବଳ ପାସ୍ କରିଥିବେ ବନ୍ଧୁଗଣ 10ମରେ, ଏବଂ ଆପଣଙ୍କ ପାଖରେ ITIର କିଛି ସାର୍ଟିଫିକେଟ୍ ଥିବ, କିମ୍ବା ୟାରି ଉପରେ କୌଣସି ପ୍ରକାର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ଆପଣ ଏ ପଦକୁ ଆବେଦନ କରିପାରିବେ, ଟେକ୍ନିକାଲ ସାର୍ଟିଫିକେଟ୍ ଯାହାକୁ କୁହାଯାଏ। ବନ୍ଧୁଗଣ ଦରମା କଥା ଆପଣ ଭାବିପାରିବେନି, ଦରମା ଆପଣଙ୍କର କେତେ ରହିଛି, ଷ୍ଟାର୍ଟିଂ ଦରମା ଆପଣଙ୍କର 18,000-56,900 ପର୍ଯ୍ୟନ୍ତ ଅଛି। ତା ଅର୍ଥ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯିବ, ସିଲେକ୍ସନ ପାଇଁ କ'ଣ କ'ଣ ରହିବ, ଆପଣଙ୍କୁ ସେହି ହିସାବରେ 18,000-56,900 ଭିତରେ ହିଁ ଆପଣଙ୍କ ଦରମାକୁ ରଖି ଦିଆଯିବ। କେତେ ବଡ଼ ସୁଯୋଗ କହିଲେ, 10ମ ପାସ୍ କରିଥିବେ, ITI କରିଥିବେ ଆଉ 18-25 ବର୍ଷ ହେଇଥିବ, ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଏମିତି ଚାନ୍ସ ବନ୍ଧୁଗଣ ମୁଁ କାହିଁକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, କାରଣ ବନ୍ଧୁ ମୁଁ ଏମିତି ଜାଣିପାରିଲିନି, ମୋ ହାତରୁ ଡେଟ୍ ପଳେଇଗଲା, ମୋତେ ବୟସ ହେଇଗଲା, କିନ୍ତୁ ମୁଁ ଆପ୍ଲାଏ କରିପାରିଲି ନାହିଁ। ଆଜି ତ ବହୁତ ଫ୍ୟାସିଲିଟି ଆପଣମାନଙ୍କ ପାଇଁ, ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଜବ୍ ପାଇପାରିବେ। ସେତେବେଳେ ବନ୍ଧୁଗଣ ଏତେ ହାଇଲାଇଟ୍ ନଥିଲା ୟୁଟ୍ୟୁବ, ଠିକ ଅଛି। ତେବେ ଚାଲକୁ ଆଗକୁ ଦେଖିବା, ସିଲେକ୍ସନ ପ୍ରୋସେସ୍ କ'ଣ ରହିଛି। ଆପଣଙ୍କର ଟାୟାର 1 ରହିଛି ଆଉ ଟାୟାର 2 ରହିଛି, ତା ଅର୍ଥ କ'ଣ, CBT କମ୍ପ୍ୟୁଟର ବେସ୍ଡ ଟେଷ୍ଟ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣ କ'ଣ କରିବେ, ଦୁଇ ପ୍ରକାର ପ୍ରଣାଳୀ ରହିଛି। ଆପଣ କ'ଣ ରହିବେ, ଆପଣଙ୍କ ଏକ୍ଜାମ୍ ସେଣ୍ଟର ଅଲ୍ ଓଭର ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନ ଆପଣ ଦେଇଥିବେ ସେଇ ଜାଗା ହିଁ ଆସିଯିବ, ଠିକ ଅଛି। କିନ୍ତୁ ମୁଁ କହି ରଖୁଛି କ'ଣ କ'ଣ ସବୁ ରହିଛି, ଏକ୍ଜାମିନେସନ ଟାୟାର 1 CBT ଆପଣଙ୍କୁ 100 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ, କୋଶ୍ଚିନ୍ ମଧ୍ୟ ବନ୍ଧୁଗଣ 100ଟି ଆସିବ, କିନ୍ତୁ ଟାଇମ୍ ହେଉଛି 90 ମିନିଟ୍। ଆପଣଙ୍କୁ 100ରୁ ଯଦି 90 ଆପଣ ମାଇନସ୍ କରୁଛନ୍ତି କେବଳ 10 ମିନିଟ୍ ବନ୍ଧୁଗଣ ରହୁଛି, 10 ମିନିଟ୍ କ'ଣ ହେଉଛି ଆପଣଙ୍କୁ ଆଡଜଷ୍ଟମେଣ୍ଟ କରିବାର ଅଛି 100ଟା କୋଶ୍ଚିନ୍ କି ଆଉ 100 ମାର୍କ ପାଇଁ, ଠିକ ଅଛି। 100ଟା କୋଶ୍ଚିନ୍, 90 ମିନିଟ୍ ଏବଂ 100 ମାର୍କ ଆପଣଙ୍କୁ ପ୍ରିପାରେସନ ହେବାର ଅଛି। ସବଜେକ୍ଟ କ'ଣ ଆସିବ କହିଛି ଆପଣଙ୍କୁ ମଧ୍ୟ କହିବି, ସବଜେକ୍ଟ ଆପଣଙ୍କର ଆସିବ ରିଜନିଂ ହଉ କିମ୍ବା ଜେନେରାଲ ଇଣ୍ଟେଲିଜେନ୍ସ ହଉ, 35ଟା କୋଶ୍ଚିନ୍ ବନ୍ଧୁଗଣ ଆସିବ। ଦେଖିଲେ ଯଦି ଆପଣ ରିଜନିଂ କଥା ଜାଣିଛନ୍ତି ଆପଣଙ୍କୁ ମାତ୍ର 35ଟା କୋଶ୍ଚିନ୍ ହିଁ ଆସିଯିବ ଅଟୋମେଟିକାଲି।
ଆପଣ ଯଦି ଜେନେରାଲ ଆୱାରନେସ୍ ଉପରେ କିଛି ନଲେଜ ଅଛି, 30ଟା କ୍ୱେଶ୍ଚିନ୍ ଆପଣ ଆରାମସେ କରିପାରିବେ। ଏବଂ କ୍ୱାଣ୍ଟିଟିଭିଟି, ଆପିଟ୍ୟୁଡ୍ ଆଉ ନ୍ୟୁମରିକାଲ ଆବିଲିଟି ଏଥିରେ ମଧ୍ୟ 35। ଦେଖନ୍ତୁ 35 35 70 ପ୍ଲସ 30 ଆପଣଙ୍କର ହେଇଗଲା ନା 100 କ୍ୱେଶ୍ଚିନ୍। ତାହେଲେ କ'ଣ ଆଧିରେ କଷ୍ଟ ରହିଛି କୁହନ୍ତୁ। ଆପଣଙ୍କୁ କେବଳ ଦଶମ ପାସ୍ କାହିଁକି ମାଗିଛି, କାହିଁକି ନା ଆପଣମାନେ ଅତି ସହଜରେ ଏ ପଦକୁ ଆପ୍ଲାଏ କରିପାରିବେ। କିନ୍ତୁ କ୍ୱାଲିଫାଇଂ ମାର୍କ କ'ଣ ରହିଛି, ଯଦି ଆପଣ ୟୁରୋ ବା ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ପାଇଁ 40% ମାର୍କ ଦରକାର। ଯଦି ଆପଣ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ଅଟନ୍ତି, ଆପଣଙ୍କୁ ସିଲେକ୍ସନ୍ ପାଇଁ 35% ମାର୍କ ଦରକାର। ଭାବିଲେ ଆପଣ ଯଦି 100ରୁ ଶତକଡ଼ା 35 ଭାଗ ରଖୁଛନ୍ତି, ତାହେଲେ ଆପଣ ଏ ଜବ୍ କରିପାରିବେ। ଏହାଠାରୁ ବଡ଼ ସୁଯୋଗ, ଏହାଠାରୁ ବଡ଼ ସହଯୋଗ ମୁଁ ଭାବୁଛି ଆଉ ବୋଧେ କିଛି ନାହିଁ। ପୁଣି ଡିଫେନ୍ସ ଲାଇନ୍ରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଜବ୍, ଯାହାକି DRDO, ଚାକିରି ପାଇବା ପାଇଁ ପିଲାମାନେ ବ୍ୟାକୁଳ ହୁଅନ୍ତି, ଆଉ ଏତେ ସହଜରେ ଆପଣମାନଙ୍କ ପାଇଁ ଏତେ କମ୍ ଦରମାରେ ଏବଂ ଏତେ କମ୍ ଆପ୍ଲିକେସନ୍ ଫିସ୍ରେ ଆପଣଙ୍କୁ ସେ ନେଉଛି, ଯାହାକି 100 ଟଙ୍କା ମାତ୍ର ଆପ୍ଲିକେସନ୍ ଫିସ୍। ସେ ପୁଣି ଜେନେରାଲ ଆଉ ଏବିସି ପିଲାଙ୍କ ପାଇଁ ଓବିସି। ଦେଖନ୍ତୁ ଏବେ ଟାୟାର ଟୁ କଥା ଚିନ୍ତା କରିବା। ଟାୟାର ଟୁରେ ଆପଣଙ୍କୁ ଯେଉଁ ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଥିରେ ମଧ୍ୟ 100 ମାର୍କ ରହିଛି ଟୋଟାଲ ମାର୍କ, କ୍ୱେଶ୍ଚିନ୍ ମଧ୍ୟ 100, ଟାଇମ୍ ମଧ୍ୟ 90। ଦେଖନ୍ତୁ ଏଥିରେ ଟିକେ ଚେଞ୍ଜ ରହିଛି ଟାୟାର ଟୁରେ, ଆପଣମାନେ କ'ଣ କରିବେ, କାହିଁକିନା ଏଥିରେ ଟିକେ ଆଇଟିଆଇ ଲେବୁଲର ପିଲାମାନଙ୍କ ପାଇଁ, ଯଦି ଆପଣଙ୍କର ଜେନେରାଲ ସାଇନ୍ସ ସାଇନ୍ସରେ ଭଲ ଟିକେ ହୁଏ, ତାହେଲେ ଆପଣଙ୍କୁ 40ଟା କ୍ୱେଶ୍ଚିନ୍ ତା ଭିତରୁ ଆସିବ। ମ୍ୟାଥ ଟିକେ ଭଲ ହେଉଥିଲେ ତା ମଧ୍ୟରୁ ମଧ୍ୟ 40ଟା କ୍ୱେଶ୍ଚିନ୍, ଇଂଲିଶ ଟିକେ ଭଲ ହେଉଥିଲେ ତା ଭିତରୁ ମଧ୍ୟ 20ଟା କ୍ୱେଶ୍ଚିନ୍। ତାହେଲେ ହେଇଗଲା ନା ଏବେ 80 20 100 ମାର୍କ ଆପଣଙ୍କ ପାଖରେ ହେଇଗଲା। ତାହେଲେ ବନ୍ଧୁଗଣ ମୁଁ ଏତିକି କହିବି, ଆପଣ ମନେ ରଖନ୍ତୁ, ଆପଣ ପ୍ରଥମେ ଯେହେତୁ ଗୋଟେ ଡିଫେନ୍ସ ଅଫ୍ ମିନିଷ୍ଟ୍ରି ଜବ୍ କରିବାକୁ ଯାଉଛନ୍ତି, ଆପଣ ନିଶ୍ଚୟ ପ୍ରିପାରେସନ୍ ହେଉଥିବେ, କମ୍ପିଟେଟିଭ ପାଇଁ ଟ୍ରାଏ କରୁଥିବେ, ତତ୍ ସହିତ ଆପଣ ମଧ୍ୟ ପଢ଼ୁଥିବେ। କିନ୍ତୁ ମୋର ବନ୍ଧୁଗଣ ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, କାହିଁକି ନା ମୁଁ କାହିଁକି ନୁହେଁ, ଅନ୍ୟ ବ୍ୟକ୍ତି କାହିଁକି ନୁହନ୍ତି, ଆପଣଙ୍କୁ ଯିଏ ବି କହୁଛନ୍ତି ନା ଆପଣ ଥରେ PDFT ପଢ଼ନ୍ତୁ। PDFTରେ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ମିଳିଯିବ କ'ଣ କ'ଣ ରହିଛି, କେତେ କ୍ୱେଶ୍ଚିନ୍ ରହିଛି, କେଉଁ ସଂଖ୍ୟାରେ ପିଲାମାନେ ଆବେଦନ କରିପାରିବେ, ଆବେଦନର ସ୍ଥାନ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ ବନ୍ଧୁଗଣ କେବଳ ଆପଣଙ୍କୁ PDF ଦ୍ୱାରା। PDF କିଭଳି ଆପଣ ଡାଉନଲୋଡ୍ କରିବେ, ମୋ ଚ୍ୟାନେଲର ଡେସ୍କ୍ରିପ୍ସନ୍କୁ କ୍ଲିକ୍ କରନ୍ତୁ, ଦେଖିବେ ଏଠି ଗୋଟେ ଶୋ ମୋର୍ ବୋଲି ଅପ୍ସନ୍ ଆସିବ, ସେଠି ଆପଣ ଯାଆନ୍ତୁ ଏବଂ ଡାଉନଲୋଡ୍ ଦ PDF ମାରନ୍ତୁ, ଆପଣ PDFଟି ଏଇଭଳି ପାଇଯିବେ। ସ୍ୱତନ୍ତ୍ର ରୂପେ ବସିବେ, ଥଣ୍ଡା ମୁଣ୍ଡରେ ପଢ଼ିବେ, ବୁଝି ନ ପାରିଲେ ମୋତେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଅତି ସହଜରେ ବୁଝିପାରୁଛନ୍ତି, ଫ୍ରେଣ୍ଡଲି ମୋ ସହିତ ମିଶି ପାରୁଛନ୍ତି, ତାହେଲେ ବନ୍ଧୁଗଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଏଇଭଳି ନୂଆ ଜବ୍ ପ୍ରତିଦିନ ପ୍ରତିଥର ଆପଣମାନଙ୍କ ପାଇଁ ନେଇ ଆସୁଛି, ଖାସ କରି ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ। ଠିକ୍ ଅଛି, ଏଥିରେ ବନ୍ଧୁଗଣ ଆପଣମାନଙ୍କର ଫାଇଦା ଯେ ଆପଣମାନେ ପ୍ରତିଥର ନୂଆ ନୂଆ ଜବ୍ ପାଇପାରିବେ କେବଳ ଗୋଟେ ସବସ୍କ୍ରାଇବ୍ ଦ୍ୱାରା। ଠିକ୍ ଅଛି, ଆଉ ବନ୍ଧୁଗଣ ମୋର ତ ଆପଣ ଜାଣିଥିବେ ପ୍ରତିଥର ମଣି, ମୁଁ ଏଥର ମଧ୍ୟ ଆପଣଙ୍କୁ କହିବି, ଆପଣମାନେ ହିଁ ଆପଣଙ୍କ ଭବିଷ୍ୟତ ତିଆରି କରିବେ, କାହାରି କଥାକୁ ଚିନ୍ତା କରନ୍ତୁ ନାହିଁ, କାହାରି କଥାକୁ ଯେତେ ବି ଯିଏ ଯାହା କହୁ, ଯେତେ ବି ଯିଏ ଯାହା କରୁ, କାହା କଥାକୁ କେବେ ଧରନ୍ତୁ ନାହିଁ। ଠିକ୍ ଅଛି, ତାହେଲେ ଲାଗିଯାଆନ୍ତୁ, ଏଥିସହିତ ମୋର ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କ ପାଇଁ, ଆପଣମାନେ DRDOରେ ନିଯୁକ୍ତି ହୁଅନ୍ତୁ ଏବଂ ଠିକ୍ ଭାବରେ ଜବ୍ଟି ପାଆନ୍ତୁ। ଏଥିସହିତ ମୁଁ ରହୁଛି ସୂର୍ଯ୍ୟକାନ୍ତ।